ଏବେ ଭାରତୀୟଙ୍କୁ ଘରେ ଇମ୍ୟୁନିଟି ବଢ଼ାଇବାର ଚିନ୍ତା। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଶରୀରର ଇମ୍ୟୁନିଟି ବଢ଼ାଇବା ଉପରେ ଦେଉଛନ୍ତି ଗୁରୁତ୍ୱ। କୋଭିଡ୍ ସମୟରେ ବିକ୍ରି ହୋଇଛି ଅଧିକ ଇମ୍ୟୁନିଟି ବୁଷ୍ଟର ଡ୍ରଗ୍ସ। ଗତ 12 ମାସ ମଧ୍ୟରେ ଏହି ଡ୍ରଗ୍ସ କିଣାରେ ଭାରତୀୟମାନେ ଖର୍ଚ୍ଚ କରିଛନ୍ତି 15,000 କୋଟି ଟଙ୍କା। ଗତ ବର୍ଷ ତୁଳନାରେ 20% ବଢ଼ିଛି ଇମ୍ୟୁନିଟି ବୁଷ୍ଟର ଡ୍ରଗ୍ସର ଚାହିଦା। କୋଭିଡ୍ ସମୟରେ ଅନ୍ୟ ଯେଉଁ ବ୍ୟବସାୟ କ୍ଷେତ୍ରରେ ଯେତେ କ୍ଷତି ବା ମାନ୍ଦାବସ୍ଥା ଆସୁନା କାହିଁକି, ବିଶ୍ୱ ବଜାରରେ ଫାର୍ମା ସେକ୍ଟର ବେଶ୍ ମୁନାଫା କମାଇଛି, ଏଥିରୁ ବାଦ୍ ଯାଇନି ଭାରତ। ଏକ ମାର୍କେଟ ସର୍ଭେରୁ ଜଣାପଡ଼ିଛି କୋଭିଡ୍ ସମୟରେ ଭାରତରେ ବଢ଼ିଛି ଇମ୍ୟୁନିଟି ବୁଷ୍ଟର ଡ୍ରଗ୍ସର ଚାହିଦା, କାହିଁକିନା ଏ ସମୟରେ ଭାରତୀୟଙ୍କୁ ଘାରିଛି ନିଜର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ଚିନ୍ତା। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ଦରକାର, ଏପରି ହେଲେ ପାଖ ମାଡ଼ିବନି ବା କୌଣସି କ୍ଷତି କରିପାରିବନି ଭୂତାଣୁ ସଂକ୍ରମଣ। ବାସ୍ ଭାରତୀୟଙ୍କ ଏହି ଧାରଣା ହିଁ ବେଶ୍ ଲାଭ ଦେଇଛି ବିଭିନ୍ନ ପ୍ରକାରର ତଥାକଥିତ ଇମ୍ୟୁନିଟି ବୁଷ୍ଟର ଡ୍ରଗ୍ସର ବ୍ୟବସାୟ କରୁଥିବା କମ୍ପାନୀଗୁଡ଼ିକୁ। ଲୋକମାନେ ବିଭିନ୍ନ ଅନ୍ଲାଇନ୍ ପ୍ଲାଟଫର୍ମରୁ ଏ ପ୍ରକାର ଔଷଧ ଓ ସପ୍ଲିମେଣ୍ଟ କିଣିବା ସହିତ ସିଧାସଳଖ ଔଷଧ ଦୋକାନରୁ ମଧ୍ୟ ଘରକୁ କିଣିନେଇଛନ୍ତି ଇମ୍ୟୁନିଟି ବଢ଼ାଇବା ଡ୍ରଗ୍ସ। ଏଲୋପାଥି, ଆୟୁର୍ବେଦିକ ଏବଂ ଅନ୍ୟ ସମସ୍ତ ପ୍ରକାର ଫର୍ମୁଲାର ଇମ୍ୟୁନିଟି ବୁଷ୍ଟର ଡ୍ରଗ୍ସର ଚାହିଦା ଏ ସମୟରେ ବଢ଼ିଥିବା ଜଣାପଡ଼ିଛି। ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍ ଅଫ୍ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଦ୍ୱାରା ସଂଗୃହୀତ ତଥ୍ୟ ଅନୁସାରେ ବିଭିନ୍ନ ପ୍ରକାରର ଆଣ୍ଟିଭାଇରାଲ୍ ଏବଂ ଆଣ୍ଟିବାୟୋଟିକ୍ ଔଷଧର ବିକ୍ରି ମଧ୍ୟ ପୂର୍ବ ବର୍ଷ ତୁଳନାରେ ରେକର୍ଡ ସ୍ତରରେ ପହଞ୍ଚିଛି। ତେବେ ମିଳିଥିବା ସୂଚନା ଅନୁସାରେ ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ମିନେରାଲ୍ସ ଜାତୀୟ ଔଷଧ କିଣିବା ପାଇଁ ଭାରତୀୟମାନଙ୍କ ମଧ୍ୟରେ ବେଶୀ ଝୁଙ୍କ ବଢ଼ିଛି। ଚାହିଦାରେ ଥିବା ଭିଟାମିନ୍ ମଧ୍ୟରେ ଭିଟାମିନ୍ ସି ଓ ଭିଟାମିନ୍ ଡିର ବିକ୍ରି ରେକର୍ଡ କରିଛି। କେବଳ ଭିଟାମିନ୍ ଡିର ବିକ୍ରି ପହଞ୍ଚିଛି 817 କୋଟିରେ, ଯାହା ପୂର୍ବ ବର୍ଷ ତୁଳନାରେ 40% ଅଧିକ। ସେହିପରି ଜିଙ୍କ ସପ୍ଲିମେଣ୍ଟର ବିକ୍ରି ପହଞ୍ଚିଛି 183 କୋଟିରେ, କାରଣ ଭିଟାମିନ୍ ସି, ଡି ଏବଂ ଜିଙ୍କ ଶରୀରରେ ଇମ୍ୟୁନିଟି ବଢ଼ାଏ ବୋଲି କୁହାଯାଏ। ମୋଟାମୋଟି ଭାବରେ ଗତ 12 ମାସ ମଧ୍ୟରେ 15,000 କୋଟି ଟଙ୍କାର ଇମ୍ୟୁନିଟି ବୁଷ୍ଟର ବ୍ୟବସାୟ ହୋଇଛି ଭାରତରେ, ଯାହା ପୂର୍ବ ବର୍ଷ ତୁଳନାରେ 20% ଅଧିକ। ତେବେ ଏ ହେଲା ଓଭର୍ ଦ କାଉଣ୍ଟର ବା ସିଧାସଳଖ ଔଷଧ ଦୋକାନରୁ କିଣାଯାଇଥିବା ଡ୍ରଗ୍ସର ତଥ୍ୟ। ଅନେକ ହସ୍ପିଟାଲ ସିଧାସଳଖ କମ୍ପାନୀଠାରୁ ଔଷଧ କିଣୁଥିବାରୁ ବ୍ୟବସାୟର ପରିମାଣ ଆହୁରି ଅଧିକ ହୋଇପାରେ। ଏହାଛଡ଼ା ଅଧିକ ଚାହିଦାରେ ଥିବା ଆୟୁର୍ବେଦିକ ଇମ୍ୟୁନିଟି ବୁଷ୍ଟର ଡ୍ରଗ୍ସକୁ ମିଶାଇଲେ ବ୍ୟବସାୟ 15,000 କୋଟିରୁ ଢେର ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।